ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏ ଭିଡ଼ିଓଟିରେ ମୁଁ କ'ଣ ଗୋଟେ ଚଢ଼େଇ ଛୁଆ ଧରି ଖେଳଉଛି। ଏଇ ଚଢ଼େଇ ଛୁଆଟି ସହିତ ବିତେଇଥିବା ଦିନଗୁଡ଼ିକ ମୋର ଏକ ଅଭୁଲା ସ୍ମୃତି ହୋଇ ରହିଯାଇଛି, ଯେଉଁଟାକି ମୁଁ ବହୁତ ଖୁସିରେ କାଟିଥିଲି ଆଉ ତାହା ବହୁତ ଦୁଃଖଦାୟକ ଥିଲା ମଧ୍ୟ। ଆପଣମାନେ ଦେଖିପାରୁଥିବେ ଏ ଚଢ଼େଇ ଛୁଆଟିର କଣ୍ଡିସନ୍ କେମିତି ଅଛି। ସେ ବିଲକୁଲ ହିଁ ଉଡ଼ି ପାରୁନଥିଲା। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ବାହା ହେଇ ଶାଶୁ ଘରକୁ ଆସିଥିଲି, ପ୍ରାୟତଃ ମାସେ ଖଣ୍ଡ ହେବ, ସେଇ ସମୟରେ ଚଢ଼େଇ ଛୁଆଟିକୁ ଆମେ ପାଇଥିଲୁ ଆମ ଚଉରା ମୂଳରୁ। ଦେଖିପାରୁଥିବେ, ସେ ବିଲକୁଲ ହିଁ ଉଡ଼ି ପାରୁନଥିଲା, ପୁରା ଥରୁଥିଲା। ତାର ରୁମ ବି ଠିକ୍ସେ ହେଇନଥିଲା, ପକ୍ଷୀ ଫକ୍ଷୀ କିଛି ବି ଠିକ୍ସେ ହେଇନଥିଲା। ଟିକେ ଅପରିଷ୍କାର ଥିଲା ବୋଲି ମୁଁ ତାକୁ ଟିକେ ଗାଧେଇ ଦେଇଥିଲି, ପରିଷ୍କାର କରିଦେଇଥିଲି। ଦେଖିପାରୁଥିବେ, ସେ ବିଲକୁଲ ଉଡ଼ି ପାରୁନଥିଲା। ମୋତେ ଲାଗୁନଥିଲା ସେ ବଞ୍ଚିବ ବୋଲି। ମୁଁ ତାର ପୁରାପୁରି ପ୍ରପର୍ କେୟାର ନେବାକୁ ଲାଗିଲି। ତାର 8-10 ଦିନ ପରେ ଦେଖନ୍ତୁ, ସେ ଯାଇ ମୋ କାନ୍ଧ ଉପରେ ବସିଛି। ଟିକେ ଟିକେ ତାର ଇମ୍ପ୍ରୁଭ୍ ହୋଇଥିଲା, ଟିକେ ଟିକେ ଖଣ୍ଡି ଗୁଡ଼ା ଦେଉଥିଲା। ସେ ଯାଇ ମୋ କାନ୍ଧରେ ବସିବ, ମୋ କୋଳରେ ବସିବ, ମୋ ଉପରେ ଯାଇକି ଉଡ଼ିକି ଯାଇକି ମୁଣ୍ଡ ଉପରେ ବସିବ, ଏମିତି ହେଲା। ଆଉ ଟିକେ ଟିକେ ମାନେ ପଡ଼ି ଯାଉଥିଲା, ଠିକ୍ସେ ଉଡ଼ି ପାରୁନଥିଲା। ତାପରେ ଦେଖନ୍ତୁ, ତାର ଇମ୍ପ୍ରୁଭ୍ ହେଇଛି, ତାର ପକ୍ଷୀ ପକ୍ଷୀ ଦେଖାଯାଉଛି। ତା ପାଇଁ ମୁଁ ଗୋଟେ ଡଲା ଆଣିକି ରଖିଥିଲି, କାରଣ ସବୁବେଳେ ତ ଜଗିକି ତାକୁ ବସିପାରିବି ନାହିଁ। ଆଉ ମୋ ଶାଶୁ ଶ୍ୱଶୁର ସବୁବେଳେ ତାକୁ ଜଗିକି ରୁହନ୍ତି। ଯେତେବେଳେ ମୁଁ ରୋଷେଇ କରିବାକୁ ପାଇଁ ଯାଏ, ଘରର କାମ କରେ, ମୋ ଶାଶୁ ଶ୍ୱଶୁର ସବୁବେଳେ ତାକୁ ଅନେଇଥାନ୍ତି। ଆଉ ମୁଁ ବି ମଧ୍ୟ ତାକୁ ଯେତେବେଳେ ମୋ କାମ ସରିଯାଏ, ଆସିକି ତାକୁ ଧରେ, ଯେମିତି ଛୋଟ ଛୁଆଟେ ଭଳି। ତାର ପୁରା ପ୍ରପର୍ କେୟାର ମୁଁ ନେଇଥିଲି। ଆପଣମାନେ ଦେଖିପାରୁଥିବେ ସେ କେମିତି ଇମ୍ପ୍ରୁଭ୍ ହେଇଯାଇଛି। ବହୁତ ହି ଖୁସି ଲାଗୁଥିଲା ମୋତେ ଦେଖି। ଯେତେବେଳେ ମୁଁ ତାକୁ ହାତ ବଢ଼େଇବି, ସେ କହିବ, ତା କହିବା ଅର୍ଥ ହେଲା କି ମୋତେ ତୁ ନେ ଆଉ ମୋତେ ଖାଇବାକୁ ଦେ। ସେ ବିଲକୁଲ ତଳେ ରହିବା ପାଇଁ ପସନ୍ଦ କରେନି, ଖାଲି ମୋରି ଉପରେ ଆସିକି ଚଢ଼ିବ, ଘର ସାରା ଚେଁ ଚେଁ ଶବ୍ଦ କରିକି ପୁରା ଫଟେଇବ। ସମସ୍ତେ ତାକୁ ଦେଖିବାକୁ ଆସନ୍ତି। ସେ ମୋତେ ଏମିତି ଭାବରେ ଚିହ୍ନି ଯାଇଥିଲା ଯେ ସେ କେବଳ ମୋ ପାଖରେ ହିଁ ରହିବ, ଆଉ କେଉଁଠିକି ସେ ମାନେ ତାକୁ କମ୍ଫର୍ଟେବୁଲ୍ ଲାଗିବ ନାହିଁ। ସେ ମୋରି ଉପରେ କେବଳ ଉଡ଼ିବ। ମୁଁ ପୁରା ଗୋଟେ ଛୋଟ ଛୁଆ ଭଳିଆ ମୁଁ ତାର ଯତ୍ନ ନେଇଥିଲି। ତାକୁ ଖୁଏଇଦେବି, ତାକୁ ପରିଷ୍କାର କରିଦେବି, ସେ ଝାଡ଼ା ପେରିକି ରଖିଥିବ ସେଗୁଡ଼ା ସବୁ କ୍ଲିନ୍ କରିବି, ସବୁବେଳେ ତାରି ସହିତ ଲାଗିଥିବି। ଗୋଟେ ଛୋଟ ଛୁଆ ଯେମିତି ତାର କେୟାର ନିଅନ୍ତି ପ୍ରପର୍, ସେମିତି ନିଏ ତାର ମୁଁ। ଦେଖିପାରୁଥିବେ ଏଇ ଭିଡ଼ିଓଟାରେ, ଦେଖନ୍ତୁ ଯେ ସେ କେତେ ଇମ୍ପ୍ରୁଭ୍ ହେଇଯାଇଛି। ତାର ପକ୍ଷୀ ଠିକ୍ ଭାବରେ ପଳେଇ ଆସିଛି, ପୁରା ପରଫେକ୍ଟ ଭାବରେ ସେ ଉଡ଼ି ଶିଖିଥିଲା। ଯେମିତି ସେ ଉଡ଼ି ଶିଖିଲା, ସେଇଠୁ ସେ ଟିକେ ବାହାରେ ଆସିକି ଉଡ଼ା ଉଡ଼ି କରେ ଆଉ ମୁଁ ତାକୁ ଡାକିଲେ ସେ ଆସେ। ଆଉ ଦେଖିପାରୁଥିବେ ଭିଡ଼ିଓଟିର, ଯେତେ ଖୁସି ଲାଗୁଛି ଦେଖିଲା ବେଳକୁ ଚଢ଼େଇ ଛୁଆଟିକୁ, ସେତିକି ଦୁଃଖ ମଧ୍ୟ ଲାଗିବ। ଏଇ ଭିଡ଼ିଓଟା ତାର ଲାଷ୍ଟ ଭିଡ଼ିଓ ଥିଲା। ୟା ପରେ ଗୋଟେ ବିଲେଇ ଆସି ମୋ ଚଢ଼େଇ ଛୁଆଟିକି ଝାମ୍ପି ନେଇଥିଲା। ମୁଁ ରୋଷେଇରେ ବ୍ୟସ୍ତ ରହିଯାଇଥିଲି। ମୁଁ କେବେ ଭାବିନଥିଲି ଯେ ସେ ବିଲେଇଟି ଆସି ତାକୁ ନେଇଯିବ ବୋଲି। ମୁଁ ଗୋଡ଼େଇ ଗୋଡ଼େଇ ତା ପଛରେ ମୁଁ ଏବଂ ମୋ ଶାଶୁ ଯାଇଥିଲୁ, କିନ୍ତୁ ଅଫସୋସ, ତାକୁ କେଉଁଠି ବି ପାଇଲି ନାହିଁ। ଆଉ ମୁଁ ଜାଣିଥିଲି ସେ କେବେ ବଞ୍ଚି ନଥିବ ବୋଲି। ନିରାଶ ହେଇ ଫେରିକି ଆସିଲି। ଶାଶୁଘର ଯେହେତୁ ଥିଲା, ଆଉ କେତେ ବାଟ ମୁଁ ଗୋଡ଼େଇ ଯାଇଥାନ୍ତି? ତେଣୁ ମନ ଦୁଃଖ କରି ଫେରି ଆସିଲି। ବହୁତ କାନ୍ଦିଲି, ଗୋଟେ ଦିନ ଖାଇଲି ନାହିଁ। ମୋ ଶାଶୁ ମୋତେ ବହୁତ ବୁଝେଇଲେ, କହିଲେ କି ତାର ଯେତିକି ଦିନ ବଞ୍ଚିବାର ଥିଲା ସେ ବଞ୍ଚିଲା, ଆମେ ତ ପୁରା ପ୍ରୟାସ କରିଥିଲୁ ଜୀବଟିକୁ ବଞ୍ଚିବା ପାଇଁ। ମୁଁ ତାକୁ ଶ୍ରଦ୍ଧାରେ ସାରି ସାରି ଡାକୁଥିଲି। ସେ ଯେବେଠୁ ମୋ ଠାରୁ ଦୂରେଇ ଗଲା, ମୁଁ ନିଜକୁ ବହୁତ ଏକୁଟିଆ ଫିଲ୍ କଲି। ଆମେ ଯେକୌଣସି ପଶୁ କିମ୍ବା ପକ୍ଷୀଟି ପାଳିଥାଉ, ତା ପ୍ରତି ଗୋଟେ ମୋହ ମାୟା ଆସିଯାଇଥାଏ। ମୋତେ କିଛି ଦିନ ଯାକ ଆଦୌ ବି ଭଲ ଲାଗିଲା ନାହିଁ, ଏକୁଟିଆ ଲାଗିଲା। ତେଣୁ ମୁଁ ଶେଷରେ ଏତିକି କହିବି ଯେ ଦୟାକରି ପଶୁ ପକ୍ଷୀମାନଙ୍କୁ ହତ୍ୟା କରନ୍ତୁ ନାହିଁ।